ସମୟର ଚକ ଯାଏ ଘୁରି ଘୁରିକା ଏଇ କଥାକୁ କହି କହିକା ବଞ୍ଚିବାକୁ ପଡ଼ିବ ଆଜି ଏକା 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 ଏକା। କଣ ବନ୍ଧୁ ଭାରି ଖୁସି। ଆଜ୍ଞା ବନ୍ଧୁ କଣ ଆଜ୍ଞା? ଆରେ ବନ୍ଧୁ ନ ତ ଆଉ କଣ? ଆରେ ତୁ ମୋର ବନ୍ଧୁ, ମୋର ଭାଇ, ସବୁ କିଛି। ନାଇଁ ଆଜ୍ଞା ଆପଣ ମାଲିକ ଲୋକ, ମୁଁ ସାଧାରଣ ଚାକରଟା ଆଜ୍ଞା। ମାଲିକ କିଏ? ମାଲିକ କହିଲେ ଭଗବାନ, ଆଉ କେହି ନୁହେଁ। ଆଜ୍ଞା ବନ୍ଧୁ, ଆଜ୍ଞା ଆଗରୁ ଏଇ ଗାଡ଼ି କାମ କୋଉଠି ଶିଖିଥିଲ ନା କଣ? ଆଜ୍ଞା 2 ବର୍ଷ ଗୋଟେ ଦୋକାନରେ ଆଜ୍ଞା କାମ କରିଥିଲି। ହୁଁ। ଆଉ ସେଇଠୁ କିଛି ଶିଖିଥିଲି। ତାପରେ ସେ ଦୋକାନ ଛାଡ଼ିଦେଲି ଆଜ୍ଞା। ସେ ମାଲିକ ଭଲ ଲୋକ ନୁହଁ। ଆଉ ତା ଘର କାମ କରାଇଲା, ମୋତେ ଟୋଟାଲ ପଇସା ପତ୍ର କିଛି ଦେଲାନି। ତାପରେ ମୁଁ ପଳେଇ ଆସିଲି, ଇଆଡ଼େ ସିଆଡ଼େ ତ ବୁଲୁଥିଲି। ଆଉ ଆପଣଙ୍କ ଭଳି ଲୋକ ତ ମୋ ସହିତ ଦେଖା ହେଲେ ଆଉ। ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜ୍ଞା ଆପଣଙ୍କ ଭଳି ଲୋକ ମିଳିବେନି ଆଜ୍ଞା। ଠିକ୍ ଅଛି ଠିକ୍ ଅଛି ହେଲା। ଆଜ୍ଞା। ଏଠିକା ଆଜ୍ଞା ମୋର ତ ସେମିତି କିଛି ଚିନ୍ତା ଆଉ ନାହିଁ। ଗୋଟିଏ ବୋଲି ଚିନ୍ତା ଥିଲା ଆଜ୍ଞା। କଣ କଣ? ମୁଁ ଆପଣଙ୍କୁ ଗୋଟିଏ କଥା ଲୁଚେଇଥିଲି। ମୋର ଆଉ ଆଗକୁ ପଛକୁ କେହି ନାହାନ୍ତି ଆଜ୍ଞା। ମୋର ଗୋଟିଏ ବୋଲି ଭଉଣୀ ଅଛି। ତାହାରି ବାହାଘରଟି କେମିତି କରିବି ସେମିତି ମୋ ମୁଣ୍ଡରେ ବୋଝ ହେଇକି ଅଛି ଆଜ୍ଞା। ଆପଣ ଯଦି ସେଇଟା ଟିକେ କରିଦିଅନ୍ତେ ମୁଁ ଆପଣଙ୍କର ଋଣୀ ହେଇଯାଆନ୍ତି। କିଛି ନାହିଁ କିଛି ନାହିଁ, ତୁ ବ୍ୟସ୍ତ ହେବା। ଆରେ ତୋ ଭଉଣୀ ଯିଏ ମୋ ଭଉଣୀ ଯିଏ ହେଲା, ଜମା ବି ଟେନସନ୍ ହେଲା। ଆମ ଭଉଣୀ ବାହାଘର ଆମେ ଟିକେ ବୁଲିକି ପଳେଇ ଆସିବା। ନାଇଁ ଆଜ୍ଞା ମୁଁ ଆଉ ଟିକେ କାମ ଥିଲା, ଟିକେ ଛାଡ଼ିଦିଏ ଆଜ୍ଞା। ଆଚ୍ଛା ଯା ଜଲ୍ଦି କରିଦିଅ, ଆମେ ଯିବା ବୁଲିକି ଆସିବା। ଠିକ୍ ଅଛି ଠିକ୍ ଅଛି ଶୀଘ୍ର ଆସେ। ଆଜ୍ଞା ଠିକ୍ ଅଛି। ବାବୁ ପ୍ରଣାମ। ବାବୁ ଆସିଲ ଏବେ? ହଉ ହଉ ଆସ ଆସ। ବାବୁ ଲୋକ ନା, ଘରେ ଟିକେ ଖାଇବ, ବୁଲାବୁଲି କରିବ, ସ୍ତ୍ରୀ ପିଲାଙ୍କ ସହିତ ଟିକେ ଆସ ଆସ, କାମ ଲାଗିଯା। ଆଜ୍ଞା ଏଇ ସାଙ୍ଗେ ସାଙ୍ଗେ ଗଲି ହେଇ ଜାଣିଛ ମାନ ଆଜ୍ଞା ଘରେ ସବୁ ଭାଉଜ ଗୋଟେ କ'ଣ ଦେଶୀ ମାଛଟେ ଆଣିକି ଦେଇଥିଲେ, ଆଜ୍ଞା ତାଙ୍କୁ ପୁରା ବେସର ଦେଇକି ମୁଁ କହିଲି ଟିକେ ରୋଷେଇ କରିଦେବ। ଆମେ ଯିବା ପିଇବା ପୁରା ପେଟେ ଖାଇବା। ନାଇଁ ବାବୁ, ଆପଣ କୋଉଠି ମୁଁ କୋଉଠି ବାବୁ? ଆରେ ଭାଇ ମୁଁ କ'ଣ ତୁ କ'ଣ, ଏ ସବୁ କ'ଣ ତୁ କହୁଛୁ? ଯାହା ବି ହେଲେ ଆପଣ ମାଲିକ, ମୁଁ ସାଧାରଣ ଚାକରଟିଏ ବାବୁ। ତାଙ୍କୁ ଥରେ କହିଲି ନା, ମାଲିକ ଚାକର ଏ ସବୁ କିଏ କହିଲେ? ଧନୀ ଗରିବ, ମାଲିକ ଚାକର, ବଡ଼ ସାନ, ଇଏ ସବୁ କ'ଣ ସମ୍ପର୍କ ଜାଗାରେ ଏ ସବୁ କିଛି ନୁହଁ। ତୁ ଏଇଠି ରହ, ଯାହା ପାରୁଛୁ କାମ ଧନ୍ଦା କର। ତୁ ଭଉଣୀ କଥା କହୁଥିଲୁ ନା, ଆଜ୍ଞା ବାବୁ। ତା ବାହାଘର ମୁଁ ପୁରା ଧୁମଧାମରେ କରିବି, କିଛି ଚିନ୍ତା କର। ଧନ୍ୟବାଦ ବାବୁ। ଆମେ ଯିବା, ଖାଇବା, ପୁରା ବୁଲିବା, ଦି ଭାଇଙ୍କ ଦୁଃଖ ସୁଖ କଥା ହବା। ବାବୁ ହେଇଗଲା କ'ଣ ଗାଡ଼ି। ମେନ୍ ଜିନିଷଟା ଛାଡ଼ି ଦେଇଥିଲା, ଏ କୋଉଟା? ମୋବିଲ। ଓହୋ, ଏତେ ବଡ଼ ଜିନିଷଟା ଛାଡ଼ି ଦେଇଛ। ତୁ ତ ରୋଷେଇ ଟିକେ ହବ ନା। ଯା ରେଡ଼ି ହେଇଯା, ଆଜ୍ଞା ଯା ଯା କ'ଣ ତୋ ପେଣ୍ଟ ସାର୍ଟ ପିନ୍ଧିଦେ, ଯା ଆମେ ଯିବା। ଆଜ୍ଞା ଏ ବାବୁ ମୁଁ କ'ଣ କହୁଥିଲି କି, ମୋ ସ୍ତ୍ରୀ ବା ମାଇପେ ଲୋକ ତ, କୋଉଠି କ'ଣ ସୁନା କାନ ଫୁଲ କାହାର ଦେଖିଦେଇଛି, ମତେ ଲଗଉଛି ସୁନା କାନ ଫୁଲ ଦିଅ। ଆପଣ ଯଦି ମତେ 20-25 ହଜାର ଦେଇ ଦିଅନ୍ତେ,
ମୁଁ ଗୋଟେ ଭଣ୍ଡେଇ ଭାଣ୍ଡେଇ ତା କ'ଣ ଗୋଟେ ଦେଇ ଦିଅନ୍ତୁ। ହଁ ଏ ପଇସା ଏଠି ଗଛରେ ଫଳୁଛି ମୁଁ ଗୋଟେ ଆଣିବି ଦେଇଦେବି ଆଉ କ'ଣ। ଆଉ ବାବୁ ଆପଣ ତ ଜାଣିଛନ୍ତି କାମରେ ମୁଁ କୋଉ ଭଳିଆ ଧୁରନ୍ଧର। କାମ କରିବି ପଇସା ସୁଝିବି। ମୁଁ ଜାଣିଛି ଜାଣିଛି ଭଲ ଲାଗି ଜାଣିଛି ହାତ ମାରିବେ ଖାଇ କାମ ହେଇ କ'ଣ ଆଜ୍ଞା ଯଦି କିଛି ଦିଅନ୍ତେ ଆଉ ମୁଁ କ'ଣ ପଇସା ପଇସା ଏବେ ନାହିଁ 2 ମାସ ଯାଉ ତାପରେ ଯାହା କର। ଆଜ୍ଞା ହଁ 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 ଆମେ ଯାଇ ପହଞ୍ଚୁଛୁ। ଗାଡ଼ି ରେଡି ତ? ହଁ ହଁ ଆପଣ ଗାଡ଼ି ରେଡି। ଆରେ ରେଡି ହବନି କେମିତି ତମେ ଦେବା କ୍ଷଣି ସାଙ୍ଗେ ସାଙ୍ଗେ ଲାଗିବ ଆଉ ପୁରା ରେଡି କର। ତମେ କହିଲେ କ'ଣ ହବ ରେଡି? ମୁଁ ଟିକେ ଷ୍ଟାର୍ଟ ମାରି ଦେଖେ ରେଡି କି ଅନ୍ ରେଡି। ଦେଖନ୍ତୁ ଦେଖନ୍ତୁ ଓ ଗାଡ଼ି ପୁରା ଫାଇନ୍ ପୁରା ଓକେ ବଢ଼ିଆ ମିସ୍ତ୍ରୀ ରଖିଛ। ଆଉ ତମ ମାଣିଆଟା ନିଅ। ଜାଣିନି ସାଙ୍ଗ ଯେତେବେଳେ ତ ଗାଡ଼ି କ'ଣ ଖରାପ ହବ ଏଇ ଗ୍ୟାରେଜରେ ବନେଇବି। ଆରେ ତୁ ମତେ ପାଠ ପଢାନା ମୋ ଏରିଆରେ ମୁଁ ଜାଣିନି କୋଉଠି କ'ଣ ଅଛି ତୁ ମତେ କହୁଛୁ। ଆରେ ମଦନ ବାବୁ ଗ୍ୟାରେଜ ସତରେ ଆରେ ଚାଲ ଚାଲ ଜଲ୍ଦି ଆସ ତୋ ସାଙ୍ଗେ ସକାଳୁ ଆସିକି ମୋ ମୁଣ୍ଡ ଗରମ ହେଲାଣି ମୁଁ ଆପାଖରେ ଲାଗି କସ୍ତା ଭାବି ବସିଥିବ ଚାଲ ଚାଲ ଜଲ୍ଦି ଚାଲ। ମନୁ ଆଜ୍ଞା ବାବୁ ଘରକୁ ଯିବା ଆଜ୍ଞା ବାବୁ। ଆଉ ଯୋଉ ବାଟ ଢୋଳ କରି ନା ଡେରି କଲେ ଥଣ୍ଡା ହେଇଯିବ। ଆଜ୍ଞା ସକୁ ଆଉ ଯା ବାକି ରହିଲା କାମ ଆରେ କାମଟା ତତେ କ'ଣ କରିବି ତୁ ଖାଲି ଗ୍ୟାରେଜଟାକୁ ଜଗିକି ରହ ହେଲା ଗ୍ୟାରେଜ ଜଗିବା ହେଉଛି ତୋର କାମ ବୁଝିଲୁ ଯିବା ଆଜ୍ଞା ଆଉ ଠିକ ଅଛି ଆଜ୍ଞା। ଆଜ୍ଞା ଘରକୁ ଯିବୁ ସ୍ତ୍ରୀ ହାତ ତିଆରି ମାଛ ଝୋଳ ଖାଇ ହାଲକା ଛକରା ମୋତେ ଆଜି ବନଉଛି ବକରା ସେ ଜାଣିନି ମୁଁ ସକୁ ଏକାନି ବେଙ୍ଗ ସେକାନି ବେଙ୍ଗ ମଝିରେ ମୁଁ ନାଗ ସାପ ଘରେ କୁଆଡ଼େ ଯିବୁ କେତେ ବାଟ ଯିବୁ नहीं मुँह बेसहारा अरे सब सुन এই শুন ମୋ ଉପରେ ତୋର ବିଶ୍ୱାସ ଅଛି ନା ହଁ ଏଇଟା ମୋ ବାଁ ହାତରେ ଗଳ ବୁଝିଲୁ ଖାଇବାକୁ ଯାଇଛି ଇଏ ବାବୁ କ'ଣ କହୁଥିଲି ଖାଇ ଦେଇକି ଆସିଲି ମୋ ପେଟଟା କାହିଁ ଗୁଡୁ ଗୁଡୁ ହେଲାଣି ଆଚ୍ଛା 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 ମାଛ ଟିକେ ଅଧିକ ଲୋଭରେ ଖାଇଦେଇଛୁ ଆସୁଛି ଯା ଯା ଜଲ୍ଦି ଆସିବୁ ଆଜ୍ଞା
ପାର୍ଟସ୍ ନିଅନ୍ତୁ। ଆଚ୍ଛା ଆଚ୍ଛା ହଉ ଏଠି ରଖ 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 ଟିକେ ରୁହ ମୁଁ ପଇସା ଦେଉଛି ହଁ ଠିକ୍ ଅଛି ଆଣନ୍ତୁ। ପଇସା ଟିକେ ଶୀଘ୍ର ଦିଅନ୍ତୁ, ମୁଁ ଯିବି କାମ ଅଛି। ମୁଁ ବୁଝୁଛି ବୁଝୁଛି ଆରେ ପଇସାଟା ଏଇଠି ରଖିଥିଲି ସକୁ ଏଠି ଆସିଲୁ ଆଜ୍ଞା ବାବୁ। ବାବୁ ତମେ ଯା ତମ ବାବୁଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର କରିଦେବି ଠିକ୍ ଅଛି ଆସୁଛି। ଯା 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 ହଁ ହଁ କ'ଣ ମନୁଆ କ'ଣ କହୁଛୁ ମୁଁ ବୁଝିପାରୁନି ଆରେ ପଇସାଟା ସବୁଦିନ ଆ ଭିତରେ ମୁଁ ରଖେ କେଉଁ ବ୍ୟତୀତ କେହି ଜାଣିନାହାନ୍ତି ପର୍ସରେ ସବୁଦିନ ଭଳି ମୁଁ ପର୍ସରେ ରଖିଛି ଏଠି ଭିତରେ ଗଲା କୁଆଡ଼େ କହିବି ଯେ ଆପଣ ତ ବିଶ୍ୱାସ କରିବେନି। ମାନେ ମୁଁ ଆଜି ସକାଳେ ଦେଖୁଛି ମନୁଆ ଏଇଠି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଥିଲା ଦେଖୁଥିଲା ଇଏ ବୋଧେ ପଇସାଟାକୁ ନେଇଥିଲା। ମାନେ ତୁ କହୁଛୁ ମନୁଆ ଟୁଙ୍ଗୁ ଟୁଙ୍ଗୁ ହଉଥିଲେ ପଇସାଟା ବୋଧେ ସେ ନେଇଛି ମୋ ନିଜ ଆଖିରେ ଏଇ ଆଖିରେ ଦେଖିଛି। ସତ କହୁଛୁ ସତ କହୁଛି ସତ ତ ସତ। ତାହେଲେ ମନୁଆ କ'ଣ ଘରୁ ଚୋରି ହେଇଛି ପଇସା ହଁ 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 ମୁଁ ଦେଖୁଛି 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 ବାବୁ ଚୋରି ଘରୁ କ'ଣ ମୁଁ ଆରେ ମୁଁ କ'ଣ ମୁଁ କିଛି ଭାବିପାରୁନି ସେଇ କଥା ମନୁଆ କରିଛି ଚୋରି ଘରୁ ଏଠି ବି ଟଙ୍କା ଚୋରି କରିଛି। ମନୁଆ ଆସୁ ସବୁ କଥା ଧରା ପଡ଼େ। ମୁଁ ଏଇଠି ବସିଛି ସେ ଆସୁ ଆପଣ କିଛି କହିବେନି ଆସିଲା ପରେ କଥା ହବା। ନୂଆ ନା ନା ହେ ଠିକ୍ ଅଛି ସିଏ ଆସୁ ଦେଖିବା କ'ଣ ଗୋଟେ ହେଇଛି ଆରେ ସକ ତୁ ଯୋଉଟା କଲୁ ରେ ହେଲା ମୁଁ ସିନା ମଧୁଆ ହେଇପାର ହେଲେ କାହା ଘର ପକଡ଼େ ହାତ ଉଠାଇନି ରେ ବାବୁ ବାବୁ ଆଜି ସବୁ ସତ କଥା କହିଦେବି ବାବୁ। କ'ଣ ହେଇଛି କ'ଣ ଏଇ ସବୁ ମତେ କହିଥିଲା ହଁ ଆପଣଙ୍କ ଘରୁ ପଇସା ଚୋରି କରିବାକୁ ପାଟି ବନ୍ଦ କର ମାନେ ଏଇ ସବୁ ସତ କଥା କହିବି ହେଲା ବାବୁ ଶୁଣ ହଁ ହଁ କହ କହ ଆପଣଙ୍କ ଘରୁ ସେ ପଇସା ଚୋରି କରିବା ପାଇଁ କହିଥିଲା ମୁଁ ମଦ ପିଇବା ପାଇଁ ଟିକେ ଥିଲା ମଦ ପିଇବା ପାଇଁ ମୋ ଯୋଉ ପଇସା ନଥିଲା ମୋତେ ନେଇ ପଇସା ଦେଇଛି ସବୁ ଆପଣଙ୍କ ଘରୁ ମୁଁ ପଇସା ଚୋରି କରିଛି ଆପଣ ଦେବତା ତୁଲ୍ୟ ଲୋକ ହଁ ହଉ ହଉ ଉଠ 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 ଆପଣଙ୍କ ପଇସା ନିଅ ଏଇ ସବୁ ମତେ ଦେଇଛି ମୁଁ କାହା ଘରୁ ଟଙ୍କାଟେ ଚୋରି କରି ମୁଁ ମଧୁଆ ହେଇଥାଇପାରେ ନାଇଁ ଆଜ୍ଞା ବାବୁ ବାବୁ ମଦୁଆଟା ଆଜ୍ଞା ସେ କିଛି ଜାଣିନି। ମଦୁଆ ହେଲେ ବି ତାର ଗୋଟେ ମାନବିକତା ଅଛି ସେ ମଦୁଆ ହେଇପାରେ କିନ୍ତୁ ତୋ ଭଳିଆ କ୍ରିକେଟ ନୁହଁ ତାକୁ ଏ ଚୋରି ନାରୀ ଭଲ ଲାଗେନି କେତେ ବଡ଼ କଥା କହିଲା ବୁଝିପାରିଲୁ କିନ୍ତୁ ତୁ ବୁଲୁଥିଲୁ ବାହାରେ ତତେ ଦୟା କରିକି ମୁଁ ଗ୍ୟାରେଜରେ ଆଣିକି ଜାଗା ଦେଲି ତୁ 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 ମୋ ମୁଣ୍ଡେ ଚଢ଼ିବାକୁ ବସିଲୁ ଯୁଗଟା ସେଇଆ ନା କାହାକୁ ଦୟା କରିବ ସେ ତମ ଚେର କାଟିବ ଭୁଲ ହେଇଗଲା ବାବୁ ଆପଣ ବଡ଼ ତଳେ ପଡୁଛୁ ମୋର ଭୁଲ ହେଇଗଲା କହିବା ଏ ଜାଗା ଛାଡ଼ି ଚାଲିଯା ଗ୍ୟାରେଜ ଚାଲିବ କେମିତି? ତୋ ଭଳିଆ ମିସ୍ତ୍ରୀ ମୋର ଦରକାର ନାହିଁ ତୁ ଯେମିତିକା ମିସ୍ତ୍ରୀ ମୋତେ ଭଲ ଭାବେ ଜଣା ଧନ ଜାଗା ଛାଡ଼ି ବାବୁ ଥରୁ ମହାଭାରତରେ ସିନା ଶକୁନି ଥିଲା
କିନ୍ତୁ ଆଜି କୋଉଠି ନା କୋଉଠି ଶକୁ ଭଳିଆ ଶକୁନି ଲୁଚି ରହିଛି। ଏ ଶକୁନି ପାଇଁ ମୁଁ ଗୋଟେ ନିରୀହ ଜୀବନକୁ ଚିହ୍ନି ପାରିଲିନି।